ଆପଣଙ୍କୁ ଯୋଉ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ସ୍ୱାସ୍ଥ୍ୟ କରିବାର ଅନୁଗ୍ରହ, ବିଭିନ୍ନ ଶକ୍ତିର କାର୍ଯ୍ୟ ସାଧନ କରିବାର ଅନୁଗ୍ରହ, ବିଭିନ୍ନ ପ୍ରକାର ଭାବବାଣୀ କହିବାର ଯୋଉ ଅନୁଗ୍ରହ ପ୍ରଦାନ କରିଅଛନ୍ତି, କାହିଁକି ଆପଣମାନଙ୍କୁ ଈଶ୍ୱର ଶକ୍ତି, ଅନୁଗ୍ରହ, ବରଦାନ ପ୍ରଦାନ କରିଅଛନ୍ତି? ଲୋକମାନଙ୍କୁ ଆତ୍ମିକଥାରେ ଯଦି ବଢେଇବା ଉଦ୍ଦେଶ୍ୟରେ ଚାହିଁବେ ନାହିଁ, ଧାର୍ମିକଥାରେ ଯଦି ବଢେଇବା ଉଦ୍ଦେଶ୍ୟରେ ଚାହିଁବେ ନାହିଁ, ବିଶ୍ୱାସରେ ବଢେଇବା ଉଦ୍ଦେଶ୍ୟରେ ଯଦି ଚାହିଁବେ ନାହିଁ, ତାହା ହେଲେ ଆପଣ ଆରୋଗ୍ୟ କଲେ ମଧ୍ୟ, ମହା ଶକ୍ତିର କାର୍ଯ୍ୟ କଲେ ମଧ୍ୟ, ଭାବବାଣୀ କହିଲେ ମଧ୍ୟ, ବିଭିନ୍ନ ପ୍ରକାର ପରଭାଷା କହିଲେ ମଧ୍ୟ, ବିଭିନ୍ନ ପ୍ରକାର ପରଭାଷାର ଅର୍ଥ କଲେ ମଧ୍ୟ କୌଣସି ଲାଭ ନାହିଁ। ଦେଖ, ମୁଁ ପ୍ରସ୍ତୁତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ ପରମେଶ୍ୱର ନିଜର ଦାସମାନଙ୍କୁ, ନିଜର ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ଅନୁଗ୍ରହ, ଆଶୀର୍ବାଦ, ବିଭିନ୍ନ ପ୍ରକାର ବରଦାନ ପ୍ରଦାନ କରିଅଛନ୍ତି, ଯାହା ପ୍ରଥମ କରିନ୍ଥୀୟ 12 ଅଧ୍ୟାୟରେ 8, 9, 10, 11 ବାକ୍ୟରେ ଲେଖା ହୋଇଥିବା ବାକ୍ୟ ଅନୁଯାୟୀ, କେତେକ ଲୋକମାନଙ୍କୁ ବୁଦ୍ଧିର ବାକ୍ୟ, କେତେକ ଲୋକମାନଙ୍କୁ ଜ୍ଞାନର ବାକ୍ୟ, କେତେକ ଲୋକମାନଙ୍କୁ ବିଶ୍ୱାସ କରିବା ପାଇଁ, କେତେକ ଲୋକମାନଙ୍କୁ ଆରୋଗ୍ୟ କରିବା ପାଇଁ, କେତେକ ଲୋକମାନଙ୍କୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବା ପାଇଁ, କେତେକ ଲୋକମାନଙ୍କୁ ଭାବବାଣୀ କହିବା ପାଇଁ, କେତେକ ଲୋକମାନଙ୍କୁ ବିଭିନ୍ନ ଆତ୍ମା ଚିହ୍ନିବା ପାଇଁ, ଆଉ କେତେକ ଲୋକମାନଙ୍କୁ ବିଭିନ୍ନ ପରଭାଷା କହିବା ପାଇଁ, ଆଉ କେତେକ ଲୋକମାନଙ୍କୁ ସେହି ପରଭାଷାର ଅର୍ଥ କରିବା ପାଇଁ ବିଭିନ୍ନ ପ୍ରକାର ଅନୁଗ୍ରହ, ଆଶୀର୍ବାଦ, ବରଦାନ ପ୍ରଦାନ କରିଅଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ମୁଁ ସେହି ବିଭିନ୍ନ ପ୍ରକାର ଅନୁଗ୍ରହ, ଆଶୀର୍ବାଦ, ବିଭିନ୍ନ ପ୍ରକାର ବରଦାନ ପାଇଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ, ଦାସୀ, ଭକ୍ତମାନଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ କି ଈଶ୍ୱର ସଦାପ୍ରଭୁ ପରମେଶ୍ୱର କାହିଁକି ଆପଣମାନଙ୍କୁ ଆରୋଗ୍ୟ କରିବା ପାଇଁ ପ୍ରଦାନ କରିଅଛନ୍ତି, ବିଭିନ୍ନ ଶକ୍ତିର କାର୍ଯ୍ୟ ସାଧନ କରିବା ପାଇଁ ପ୍ରଦାନ କରିଅଛନ୍ତି, ବିଭିନ୍ନ ପ୍ରକାର ଭାବବାଣୀ କହିବାର ଶକ୍ତି ପ୍ରଦାନ କରିଅଛନ୍ତି, ବିଭିନ୍ନ ପ୍ରକାର ଆତ୍ମା ଚିହ୍ନିବାର ଶକ୍ତି ପ୍ରଦାନ କରିଅଛନ୍ତି, ବିଭିନ୍ନ ପ୍ରକାର ପରଭାଷା କହିବାର, ପରଭାଷାର ଅର୍ଥ କରିବାର କାହିଁକି ଶକ୍ତି, ଅନୁଗ୍ରହ, ବରଦାନ ପ୍ରଦାନ କରିଅଛନ୍ତି? ବିଶେଷ କରି ଅନେକ ପ୍ରଭୁଙ୍କର ଦାସ ଓ ଦାସୀମାନେ ଏହି ସମସ୍ତ ଅନୁଗ୍ରହ ଲାଭ କରିଅଛନ୍ତି ସତ, କିନ୍ତୁ ମୁଁ କାହିଁକି ଏହି ଅନୁଗ୍ରହ ପାଇଅଛି, ମୁଁ କାହିଁକି ଏହି ଆଶୀର୍ବାଦ ପାଇଅଛି, ମୁଁ କାହିଁକି ଏହି ବରଦାନ ପାଇଅଛି, ଅନେକ ସେହି ବରଦାନ, ଅନୁଗ୍ରହ ପାଇଥିବା ପ୍ରଭୁଙ୍କର ଦାସ ଦାସୀମାନେ ଜାଣିପାରିନଥାନ୍ତି। ସେଥିପାଇଁ ଈଶ୍ୱର ଯୋଉ ଉଦ୍ଦେଶ୍ୟ ନେଇ ସେହି ଅନୁଗ୍ରହ, ବରଦାନ ପ୍ରଦାନ କରିଅଛନ୍ତି, ସେହି ଉଦ୍ଦେଶ୍ୟ ଏତେ କରନ୍ତି ନାହିଁ, ସେହି ବିଷୟ ଏତେ କରନ୍ତି ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେହି ବିଷୟ କହିବା ପାଇଁ ଚାହେଁ। ଆପଣଙ୍କୁ ଯୋଉ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ସ୍ୱାସ୍ଥ୍ୟ କରିବାର ଅନୁଗ୍ରହ, ବିଭିନ୍ନ ଶକ୍ତିର କାର୍ଯ୍ୟ ସାଧନ କରିବାର ଅନୁଗ୍ରହ, ବିଭିନ୍ନ ପ୍ରକାର ଭାବବାଣୀ କହିବାର ଯୋଉ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ବିଭିନ୍ନ ପ୍ରକାର ପରଭାଷା କହିବାର ଯୋଉ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ବିଭିନ୍ନ ପରଭାଷାର ଅର୍ଥ କରିବାର ଯୋଉ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ଏବଂ ବୁଦ୍ଧିର ବାକ୍ୟ ଯୋଉ, ଜ୍ଞାନର ବାକ୍ୟ ଯୋଉ ଏବଂ ବିଶ୍ୱାସ କରିବାର ଯୋଉ ଆପଣଙ୍କୁ ପ୍ରଦାନ କରିଅଛନ୍ତି, ଏଥିପାଇଁ ଯେ ସେହି ଅନୁଗ୍ରହ ଦ୍ୱାରା ଆପଣମାନେ ଲୋକମାନଙ୍କୁ ଧରିବା ପାଇଁ, ସେହି ଅନୁଗ୍ରହ ଦ୍ୱାରା ଲୋକମାନଙ୍କୁ ଆଗକୁ ଆତ୍ମିକତାରେ, ଧାର୍ମିକତାରେ, ବିଶ୍ୱାସରେ ବଢ଼େଇବା ଉଦ୍ଦେଶ୍ୟରେ ଆପଣମାନଙ୍କୁ ସେହି ସମସ୍ତ ଅନୁଗ୍ରହ, ସେହି ସମସ୍ତ ବରଦାନ, ଆଶୀର୍ବାଦ ପ୍ରଦାନ କରିଅଛନ୍ତି। ଯଦି ସୁସ୍ଥ କରିବାର ଅନୁଗ୍ରହ ପ୍ରଦାନ କରିଅଛନ୍ତି, ତାହାର ମୁଖ୍ୟ ହେଉଅଛି ଲୋକମାନଙ୍କୁ ଆତ୍ମିକତାରେ, ଧାର୍ମିକତାରେ ବଢ଼େଇବା ଉଦ୍ଦେଶ୍ୟରେ, ବିଶ୍ୱାସରେ ବଢ଼େଇବା ଉଦ୍ଦେଶ୍ୟରେ ସେହି ଅନୁଗ୍ରହ ଆପଣଙ୍କୁ ପ୍ରଦାନ କରିଛନ୍ତି। ଯଦି ବିଭିନ୍ନ ପ୍ରକାର ଶକ୍ତିର କାର୍ଯ୍ୟ କରିବା ପାଇଁ, ବିଭିନ୍ନ ପ୍ରକାର ଭାବବାଣୀ କହିବା ପାଇଁ, ବିଭିନ୍ନ ପ୍ରକାର ଆତ୍ମା ଚିହ୍ନିବା ପାଇଁ, ବିଭିନ୍ନ ପ୍ରକାର ପରଭାଷା କହିବା ପାଇଁ, ବିଭିନ୍ନ ପ୍ରକାରର ପରଭାଷାର ଅର୍ଥ କରିବା ପାଇଁ ଯଦି ଆପଣମାନଙ୍କୁ, ଆପଣଙ୍କୁ ଯଦି ପ୍ରଦାନ କରିଅଛନ୍ତି, ତାହା କେବଳ ଲୋକମାନଙ୍କୁ ଆତ୍ମିକତାରେ ଆଗକୁ ବଢ଼େଇବା ଉଦ୍ଦେଶ୍ୟରେ, ଧାର୍ମିକତାରେ ଆଗକୁ ବଢ଼େଇବା ଉଦ୍ଦେଶ୍ୟରେ, ବିଶ୍ୱାସରେ ଆଗକୁ ଲୋକମାନଙ୍କୁ ବଢ଼େଇବା ଉଦ୍ଦେଶ୍ୟରେ ହିଁ ଆପଣଙ୍କୁ ସେହି ଅନୁଗ୍ରହ, ସେହି ଆଶୀର୍ବାଦ, ସେହି ସମସ୍ତ ବରଦାନ ପ୍ରଦାନ କରିଅଛନ୍ତି। ଯଦି ସେହି ସମସ୍ତ ଅନୁଗ୍ରହ, ଆଶୀର୍ବାଦ, ବରଦାନ ପାଇ ଯଦି ସେତିକିରେ ରହିବେ, ଲୋକମାନଙ୍କୁ ଆତ୍ମିକତାରେ ଯଦି ବଢ଼େଇବା ଉଦ୍ଦେଶ୍ୟରେ ଚାହିଁବେ ନାହିଁ, ଧାର୍ମିକତାରେ ଯଦି ବଢ଼େଇବା ଉଦ୍ଦେଶ୍ୟରେ ଚାହିଁବେ ନାହିଁ, ବିଶ୍ୱାସରେ ବଢ଼େଇବା ଉଦ୍ଦେଶ୍ୟରେ ଯଦି ଚାହିଁବେ ନାହିଁ, ତାହା ହେଲେ ଆପଣ ଆରୋଗ୍ୟ କଲେ ମଧ୍ୟ, ମହା ଶକ୍ତିର କାର୍ଯ୍ୟ କଲେ ମଧ୍ୟ, ଭାବବାଣୀ କହିଲେ ମଧ୍ୟ, ବିଭିନ୍ନ ପ୍ରକାର ପରଭାଷା କହିଲେ ମଧ୍ୟ, ବିଭିନ୍ନ ପ୍ରକାର ପରଭାଷାର ଅର୍ଥ କଲେ ମଧ୍ୟ କୌଣସି ଲାଭ ନାହିଁ। ବାକ୍ୟରେ ଲେଖା ହେବା ପରି ବିଶ୍ୱାସ, ଭରସା ଓ ପ୍ରେମ, ଏହି ତିନି ବ୍ୟକ୍ତି ମଧ୍ୟରୁ କେବଳ ପ୍ରେମ ହିଁ ମହାନ। ଯଦି ଆପଣମାନେ ଏହି ସମସ୍ତ ବରଦାନ ପାଇଅଛନ୍ତି, ବୁଦ୍ଧିର ବାକ୍ୟ କହିବାର ବରଦାନ ପାଇଅଛନ୍ତି, ଜ୍ଞାନର ବାକ୍ୟ କହିବାର ବରଦାନ ପାଇଅଛନ୍ତି, ବିଶ୍ୱାସ କରିବାର ବରଦାନ ପାଇଅଛନ୍ତି, ଆରୋଗ୍ୟ କରିବାର ବରଦାନ ପାଇଅଛନ୍ତି, ବିଭିନ୍ନ ପ୍ରକାର ଶକ୍ତିର କାର୍ଯ୍ୟ କରିବାର ବରଦାନ ପାଇଅଛନ୍ତି, ବିଭିନ୍ନ ଭାବବାଣୀ କହିବାର ବରଦାନ ପାଇଅଛନ୍ତି, ବିଭିନ୍ନ ଆତ୍ମା ଚିହ୍ନିବାର ବରଦାନ ପାଇଅଛନ୍ତି, ବିଭିନ୍ନ ପରଭାଷା କହିବାର ବରଦାନ ପାଇଅଛନ୍ତି, ବିଭିନ୍ନ ପରଭାଷାର ଅର୍ଥ କରିବାର ବରଦାନ ପାଇଅଛନ୍ତି, କିନ୍ତୁ ଏହି ସମସ୍ତ ଅନୁଗ୍ରହ, ଏହି ସମସ୍ତ ଆଶୀର୍ବାଦ, ଏହି ସମସ୍ତ ବରଦାନ ପାଇ ଯଦି ଲୋକମାନଙ୍କୁ ଆତ୍ମିକତାରେ ବଢ଼େଇବା ଉଦ୍ଦେଶ୍ୟରେ ଚାହିଁବେ ନାହିଁ, ଧାର୍ମିକତାରେ ବଢ଼େଇବା ଉଦ୍ଦେଶ୍ୟରେ ଚାହିଁବେ ନାହିଁ, ବିଶ୍ୱାସରେ ବଢ଼େଇବା ଉଦ୍ଦେଶ୍ୟରେ ଯଦି ଚାହିଁବେ ନାହିଁ, ଏହି ସମସ୍ତ ଅନୁଗ୍ରହ, ଆଶୀର୍ବାଦ, ବରଦାନ ପାଇଥିଲେ ମଧ୍ୟ କୌଣସି ଲାଭ ନୁହେଁ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ଲେଖା ହୋଇଥିବା ଅନୁଯାୟୀ, ଜଣେ ବ୍ୟକ୍ତି ଦୂତମାନଙ୍କ ଭାଷାରେ କଥା କୁହେ, କିନ୍ତୁ ତାହାଙ୍କଠାରେ ପ୍ରେମ ନଥାଏ, ଯଦି ଭାବବାଣୀ କହିବାର ଶକ୍ତି ଥାଏ, କିନ୍ତୁ ତାହାଙ୍କଠାରେ ପ୍ରେମ ନଥାଏ, କିମ୍ବା କୌଣସି ବ୍ୟକ୍ତି ଦାନ ଧର୍ମ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର ତାହାଙ୍କଠାରେ ରହିଥାଏ, ବରଦାନ ପାଇଥାଏ, କିନ୍ତୁ ସେହି ବ୍ୟକ୍ତିଙ୍କ ଠାରେ ଯଦି ପ୍ରେମ ନଥାଏ, ତାହେଲେ କୌଣସି ଲାଭ ନୁହେଁ ବୋଲି ସାଧୁ ପାଉଲ କହିବା ଅନୁଯାୟୀ, ସେହିପରି ଯଦି ଏହି ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର ସେଇ 8, 9, 10 ବାକ୍ୟ ଅନୁଯାୟୀ ଜଣେ ବ୍ୟକ୍ତି ବୁଦ୍ଧିର ବାକ୍ୟ ପାଇ, ଜ୍ଞାନର ବାକ୍ୟ ପାଇ, ବିଶ୍ୱାସରେ ବଢ଼ିବାର ଶକ୍ତି ପାଇ, ଜଣେ ଆରୋଗ୍ୟ କରିବାର ଶକ୍ତି ପାଇ, ଜଣେ ବିଭିନ୍ନ ନାନା କାର୍ଯ୍ୟ ସାଧନ କରିବାର ଶକ୍ତି ପାଇ, ବିଭିନ୍ନ ଭାବବାଣୀ କହିବାର ଶକ୍ତି ପାଇ, ବିଭିନ୍ନ ଆତ୍ମା ଚିହ୍ନିବାର ଶକ୍ତି ପାଇ, ଆଉ ବିଭିନ୍ନ ପରଭାଷା କହିବାର ଶକ୍ତି ପାଇ ଏବଂ ବିଭିନ୍ନ ପରଭାଷାର ଅର୍ଥ କରିବାର ଶକ୍ତି ପାଇ ଯଦି ସେହି ବ୍ୟକ୍ତି ଯଦି ସେହି ଅନୁଗ୍ରହ ପାଇ ଲୋକମାନଙ୍କୁ ସେହି ଅନୁଗ୍ରହରେ, ସେହି ଶକ୍ତିରେ ସେହି ବିଶ୍ୱାସରେ, ସେ ଧାର୍ମିକତାରେ, ସେହି ଆତ୍ମିକତାରେ ବଢ଼େଇବା ଉଦ୍ଦେଶ୍ୟରେ ଯଦି କିଛି କରିବ ନାହିଁ, ଅର୍ଥାତ୍ ଆତ୍ମିକତା ବାକ୍ୟ, ଜ୍ଞାନର ବାକ୍ୟ, ବୁଦ୍ଧିର ବାକ୍ୟ ଯଦି ପ୍ରଚାର କରିବ ନାହିଁ, ଗଭୀର ବାକ୍ୟକୁ ନେଇ ଯଦି ସେହି ଲୋକମାନଙ୍କୁ ପ୍ରଚାର କରିବ ନାହିଁ, ତାହା ହେଲେ କୌଣସି ଲାଭ ନୁହେଁ ଏହି ସମସ୍ତ ଅନୁଗ୍ରହ ପାଇକି। କାରଣ ଏହି ସମସ୍ତ ଅନୁଗ୍ରହ ଦିନେ ନଷ୍ଟ ହେବ। ଆଜି ଯୋଉମାନଙ୍କୁ ଆପଣମାନେ ସ୍ୱାସ୍ଥ୍ୟ କରିବେ, କାଲିକି ସେହି ବ୍ୟକ୍ତି ପୀଡ଼ିତ ହେବ। ଆଜି ଯୋଉ ଭାବବାଣୀ କହିବେ, ହୁଏତ ସେହି ଭାବବାଣୀ କାଲିକି ନଷ୍ଟ ହୋଇପାରେ। ଆଜି ଯୋଉ ପରଭାଷା କହିବେ, ଆଜି ଯୋଉ ପରଭାଷାର ଅର୍ଥ କରିବେ, ଆଜି ଯୋଉ ବିଭିନ୍ନ ନାନା ଶକ୍ତିର କାର୍ଯ୍ୟ କରିବେ, ସେହି ବିଷୟ ହୁଏତ କାଲିକି ନଷ୍ଟ ହୋଇପାରେ, ଯାହା ସେହି ପ୍ରଥମ କରିନ୍ଥୀୟର ସେ 13 ଅଧ୍ୟାୟର ବାକ୍ୟ ଅନୁଯାୟୀ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉମାନେ ଏହି ସମସ୍ତ ଅନୁଗ୍ରହ, ଏହି ସମସ୍ତ ବରଦାନ ପାଇଅଛନ୍ତି, ସେହିମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଏକ ଜାଲ ପ୍ରଦାନ କରିଅଛନ୍ତି। ଏହି ସମସ୍ତ ଅନୁଗ୍ରହ ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ଜାଲ। ବୁଦ୍ଧିର ବାକ୍ୟ ହେଉଛି ଗୋଟିଏ ଜାଲ, ଜ୍ଞାନର ବାକ୍ୟ ହେଉଛି ଗୋଟିଏ ଜାଲ, ଶକ୍ତିର ବାକ୍ୟ ହେଉଛି ଗୋଟିଏ ଜାଲ, ଗଭୀରତା ବାକ୍ୟ ହେଉଛି ଗୋଟିଏ ଜାଲ, ବିଶ୍ୱାସ କରିବା ହେଉଛି ଗୋଟିଏ ଜାଲ, ବିଭିନ୍ନ ବ୍ୟକ୍ତିମାନଙ୍କୁ ଆରୋଗ୍ୟ କରିବା ହେଉଛି ଗୋଟିଏ ଗୋଟିଏ ଜାଲ, ବିଭିନ୍ନ ନାନା ଶକ୍ତିର କାର୍ଯ୍ୟ କରିବା ହେଉଛି ଗୋଟିଏ ଜାଲ, ବିଭିନ୍ନ ଭାବବାଣୀ କହିବାର ବିଷୟ ହେଉଛି ଗୋଟିଏ ଗୋଟିଏ ଜାଲ, ବିଭିନ୍ନ ଆତ୍ମା ଚିହ୍ନିବାର ବିଷୟ ହେଉଛି ଗୋଟିଏ ଗୋଟିଏ ଜାଲ, ବିଭିନ୍ନ ପରଭାଷା କହିବାର ହେଉଛି ଗୋଟିଏ ଗୋଟିଏ ଜାଲ, ବିଭିନ୍ନ ପରଭାଷାର ଅର୍ଥ କରିବାର ହେଉଛି ଗୋଟିଏ ଗୋଟିଏ ଜାଲ। ଯଦି ସେହି ଜାଲ ଆପଣମାନଙ୍କୁ ପ୍ରଦାନ କରିଅଛନ୍ତି, ସେହି ଜାଲ ଦ୍ୱାରା ଯଦି ମନୁଷ୍ୟକୁ ଧରି ପାରୁନାହାନ୍ତି, ତାହା ହେଲେ ଆପଣମାନେ ଭାବବାଣୀ କହିଲେ ମଧ୍ୟ କୌଣସି ଲାଭ ନୁହେଁ। ବିଭିନ୍ନ ନାନା ଶକ୍ତିର କାର୍ଯ୍ୟ କଲେ ମଧ୍ୟ କୌଣସି ଲାଭ ନୁହେଁ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପ୍ରଦାନ କଲେ ମଧ୍ୟ କୌଣସି ଲାଭ ନୁହେଁ। ବିଭିନ୍ନ ପ୍ରକାର ପରଭାଷା କହିଲେ ମଧ୍ୟ କୌଣସି ଲାଭ ନୁହେଁ। ବିଭିନ୍ନ ପ୍ରକାର ପରଭାଷାର ଅର୍ଥ କଲେ ମଧ୍ୟ କୌଣସି ଲାଭ ନୁହେଁ, ଯଦି ଲୋକମାନଙ୍କୁ ସେଇ ଆତ୍ମିକତାରେ ବଢ଼େଇ ପାରୁନାହାନ୍ତି। ସେହି ଅନୁଗ୍ରହ ଦ୍ୱାରା, ସେଇ ଜାଲ ଦ୍ୱାରା ଲୋକମାନଙ୍କୁ ଧରି ଆତ୍ମିକତାରେ ବଢ଼େଇ ପାରୁନାହାନ୍ତି, ଧାର୍ମିକତାରେ ବଢ଼େଇ ପାରୁନାହାନ୍ତି, ବିଶ୍ୱାସରେ ଯଦି ବଢ଼େଇ ପାରୁନାହାନ୍ତି, ତାହା ହେଲେ ଆପଣମାନେ ଯାହା ବି ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଆନ୍ତୁ, କୌଣସି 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 ଲାଭ ନୁହେଁ, ଯାହା ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ବାକ୍ୟରେ ଲେଖା ହୋଇଥିବା ଅନୁଯାୟୀ, ପ୍ରେମ ବିନା ସେ ସମସ୍ତ ବିଷୟ ଲୋପ ହେବ। ସେହିପରି ଏହି ସମସ୍ତ ବରଦାନ, ଏହି ସମସ୍ତ ଅନୁଗ୍ରହ, ଏହି ସମସ୍ତ ଆଶୀର୍ବାଦ ପାଇ ଯଦି ଲୋକମାନଙ୍କୁ ଆତ୍ମିକତାରେ ବଢ଼େଇ ପାରୁନାହାନ୍ତି, ଧାର୍ମିକତାରେ ବଢ଼େଇ ପାରୁନାହାନ୍ତି, ବିଶ୍ୱାସରେ ଯଦି ବଢ଼େଇ ପାରୁନାହାନ୍ତି, ସେହି ସମସ୍ତ ବିଷୟ ଆପଣମାନଙ୍କ ଠାରେ ରହିଲେ ମଧ୍ୟ କୌଣସି ଲାଭ ନୁହେଁ। ଆଜି ସୁସ୍ଥତା ପାଇବେ, କାଲିକି ମରିବେ। ଯଦି ସେମାନଙ୍କୁ ଆତ୍ମିକତାରେ ବଢ଼େଇ ନାହାନ୍ତି, କେବଳ ସ୍ୱାସ୍ଥ୍ୟତାରେ ବଢ଼େଇଛନ୍ତି, କିନ୍ତୁ ସେମାନଙ୍କୁ ଆତ୍ମିକତାର ବାକ୍ୟ ପ୍ରଦାନ କରିନାହାନ୍ତି, ଧାର୍ମିକତାର ବାକ୍ୟ ଯଦି ପ୍ରଦାନ କରିନାହାନ୍ତି, ବିଶ୍ୱାସର ବାକ୍ୟ ଯଦି ପ୍ରଦାନ କରିନାହାନ୍ତି, ମହାଶକ୍ତିର ବାକ୍ୟ ଯଦି ସେମାନଙ୍କୁ ପ୍ରଦାନ କରିନାହାନ୍ତି, ବୁଦ୍ଧିର ବାକ୍ୟ ଯଦି ସେମାନଙ୍କୁ ପ୍ରଦାନ କରିନାହାନ୍ତି, ଜ୍ଞାନର ବାକ୍ୟ ଯଦି ସେମାନଙ୍କୁ ପ୍ରଦାନ କରିନାହାନ୍ତି, ଏହି ସମସ୍ତ ବିଷୟ ପାଇଲେ ମଧ୍ୟ କୌଣସି ଲାଭ ନୁହେଁ, କୌଣସି ଲାଭ ନୁହେଁ। କାରଣ ସେମାନଙ୍କୁ ଆତ୍ମିକତାରେ ବଢ଼େଇବା ପାଇଁ, ଧାର୍ମିକତାରେ ବଢ଼େଇବା ପାଇଁ, ବିଶ୍ୱାସରେ ବଢ଼େଇବା ପାଇଁ ଆପଣମାନଙ୍କୁ ଏହି ସମସ୍ତ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। ଯଦି ଏହି ବିଷୟ ନାହିଁ, ଆତ୍ମିକତା ବିଷୟ ନାହିଁ, ଧାର୍ମିକତା ବିଷୟ ନାହିଁ, ବିଶ୍ୱାସରେ ବଢ଼ିବା ବିଷୟ ନାହିଁ, ତାହା ହେଲେ ଏହି ସମସ୍ତ ବିଷୟ କୌଣସି ଲାଭ ନୁହେଁ। ଏହି ସମସ୍ତ ବିଷୟ ଈଶ୍ୱର ଆପଣମାନଙ୍କୁ ଦେଇକି କୌଣସି ଲାଭ ନୁହେଁ। କେବଳ ଲୋକମାନଙ୍କୁ ଆତ୍ମିକତାରେ ବଢ଼ାନ୍ତୁ, ଧାର୍ମିକତାରେ ବଢ଼ାନ୍ତୁ, ବିଶ୍ୱାସରେ ବଢ଼ାନ୍ତୁ, ମୋ ନିକଟକୁ ଆଣନ୍ତୁ, ଏହି ଉଦ୍ଦେଶ୍ୟରେ ହିଁ ଆପଣଙ୍କୁ, ଆପଣମାନଙ୍କୁ ଦିଆଯାଇଅଛି। ଏହି ବିଷୟ ଜାଣି ଆପଣମାନେ ଆପଣମାନଙ୍କର ବରଦାନ ଅନୁଯାୟୀ, ଆପଣମାନଙ୍କର ଅନୁଗ୍ରହ, ଆପଣମାନଙ୍କର ଆଶୀର୍ବାଦ ଅନୁଯାୟୀ ଆପଣମାନେ କାର୍ଯ୍ୟ କରନ୍ତୁ। ଯେଉଁ ଅନୁଗ୍ରହ ପାଇଅଛନ୍ତି, ତାହା ହେଉଅଛି ମନୁଷ୍ୟ ଧରିବାର ଗୋଟିଏ ଜାଲ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମତ୍ସ୍ୟ ଧରାଳି, ସେହି ପିତରଙ୍କୁ, ଆନ୍ଦ୍ରିୟଙ୍କୁ ଡାକୁଅଛନ୍ତି, "ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି।" ଆଜି ଯୋଉ ଯୋଉ ଅନୁଗ୍ରହ ପାଇଅଛନ୍ତି, ସେହି ସମସ୍ତ ଲୋକମାନେ ଈଶ୍ୱରଙ୍କର ଅନୁଗମନ କରନ୍ତୁ। ଯୋଉ ବରଦାନ, ଯୋଉ ଆଶୀର୍ବାଦ ପାଇଅଛନ୍ତି, ସେହି ଅନୁଗ୍ରହ, ସେହି ବରଦାନ, ସେହି ଆଶୀର୍ବାଦ ଅନୁଯାୟୀ ଆପଣମାନେ ଈଶ୍ୱରଙ୍କର ଅନୁଗମନ କରନ୍ତୁ। ନିଶ୍ଚିନ୍ତ ଭାବରେ ସେହି ବୁଦ୍ଧିର ବାକ୍ୟ ଦ୍ୱାରା, ସେହି ଜ୍ଞାନର ବାକ୍ୟ ଦ୍ୱାରା, ସେହି ବିଶ୍ୱାସ ଦ୍ୱାରା, ସେହି ଆରୋଗ୍ୟ କରିବାର ଶକ୍ତି ଦ୍ୱାରା, ସେହି ନାନା କାର୍ଯ୍ୟର ଶକ୍ତି ସାଧନ କରିବାର ଶକ୍ତି ଦ୍ୱାରା, ବିଭିନ୍ନ ଭାବବାଣୀ କହିବାର ଶକ୍ତି ଦ୍ୱାରା, ବିଭିନ୍ନ ଆତ୍ମା ଚିହ୍ନିବାର ଶକ୍ତି ଦ୍ୱାରା, ବିଭିନ୍ନ ପରଭାଷା କହିବାର ଶକ୍ତି ଦ୍ୱାରା, ବିଭିନ୍ନ ପରଭାଷାର ଅର୍ଥ କରିବାର ଶକ୍ତି ଦ୍ୱାରା ଲୋକମାନଙ୍କୁ ଆପଣମାନେ ଧରିପାରିବେ। ଲୋକମାନେ ଆପଣମାନଙ୍କ ନିକଟକୁ ଆସିବେ। ସେହି ସମୟରେ ସେହି ଲୋକମାନେ, ସେ ଖ୍ରୀଷ୍ଟ ବିଶ୍ୱାସୀମାନେ, ଖ୍ରୀଷ୍ଟ ମଣ୍ଡଳୀମାନେ, ସେଇ ମନୁଷ୍ୟମାନେ ଆପଣମାନଙ୍କ ନିକଟକୁ ଆସିବା ସମୟରେ ସେହି ବିଶ୍ୱାସର ଜାଲ ପକେଇବେ, ଆତ୍ମିକତାର ଜାଲ ପକେଇବେ, ଧାର୍ମିକତାର ଜାଲ ପକେଇବେ, ବୁଦ୍ଧିର ଜାଲ ପକେଇବେ, ଜ୍ଞାନର ଜାଲ ପକେଇବେ, ଶକ୍ତିର ଜାଲ ପକେଇବେ, ଯୋଉ ଜାଲ କି ଛିଣ୍ଡି ନ ଯିବ, ଯୋଉ ଜାଲ ଥରେ ପଡ଼ିଲେ କି ଲୋକମାନେ ଖସି ନ ଯିବେ, ସେହି ପ୍ରକାରର ଜାଲ ଆପଣମାନେ ମନୁଷ୍ୟମାନଙ୍କ ଉପରେ ପକେଇବା ଆବଶ୍ୟକ, ଯୋଉମାନେ ଯୋଉ ଅନୁଗ୍ରହ, ଯୋଉ ଆଶୀର୍ବାଦ ଉଦ୍ଦେଶ୍ୟରେ ଆପଣମାନଙ୍କ ନିକଟକୁ ଆସୁଛନ୍ତି। ସେହିମାନଙ୍କୁ ସେହି ଜାଲ ପକାନ୍ତୁ। ଜ୍ଞାନର ଜାଲ, ବୁଦ୍ଧିର ଜାଲ, ବିବେକର ଜାଲ, ଶକ୍ତିର ଜାଲ ଆପଣମାନେ ପକାନ୍ତୁ। ନିଶ୍ଚିନ୍ତ ଭାବରେ ଈଶ୍ୱର ଆପଣଙ୍କ ପ୍ରତି ସନ୍ତୋଷ ହେବେ, ଆନନ୍ଦ ହେବେ। ମୁଁ ଯୋଉ ଜାଲ ପାଇଁ ଏହି ବ୍ୟକ୍ତିଙ୍କୁ ଏହି ଅନୁଗ୍ରହ ଦେଇଅଛି, ଆଶୀର୍ବାଦ ଦେଇଅଛି, ବରଦାନ ଦେଇଅଛି, ସେହି ଜାଲ ପକେଇଛନ୍ତି, ପକାଉଛନ୍ତି ବୋଲି ଈଶ୍ୱର ଆପଣମାନଙ୍କ ପ୍ରତି ସନ୍ତୋଷ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଈଶ୍ୱର କହିବା ଲେଖାରେ ଆପଣମାନଙ୍କୁ ମଧ୍ୟ କହିବେ, "ଏ ମୋହର ପ୍ରିୟ ପୁତ୍ର, ଏ ମୋହର ପ୍ରିୟ ଦାସ, ଏ ମୋହର ପ୍ରିୟ ସନ୍ତାନ, ଏହାଙ୍କ ଠାରେ ମୋହର ଆତ୍ମା ସନ୍ତୋଷ, ଏହାଙ୍କ ବାକ୍ୟ ଶୁଣ" ବୋଲି ସେହି ସମୟରେ ପିତା ଈଶ୍ୱର ଆପଣଙ୍କ ପ୍ରତି ପ୍ରମାଣିତ କରିବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଏଇଥିପାଇଁ କେବଳ ସ୍ୱାସ୍ଥ୍ୟ କରିବାର ବରଦାନ, ବିଭିନ୍ନ ନାନା ଶକ୍ତିର କାର୍ଯ୍ୟ କରିବାର ବରଦାନ, ବିଭିନ୍ନ ପରଭାଷା କହିବାର, ଭାବବାଣୀ କହିବାର ଏବଂ ବିଭିନ୍ନ ପରଭାଷାର ଅର୍ଥ କରିବାର ଭାଷା ପାଇଅଛି ବୋଲି ମଧ୍ୟ ଗର୍ବ କରନ୍ତୁ ନାହିଁ, ଯୋଉ ପର୍ଯ୍ୟନ୍ତ ସେଇ ଆପଣମାନଙ୍କ ନିକଟକୁ ଆସୁଥିବା ମନୁଷ୍ୟକୁ ଧରିବାର ଜାଲ ପକେଇ ନାହାନ୍ତି, ଶକ୍ତିର ଜାଲ ପକେଇ ନାହାନ୍ତି, ଜ୍ଞାନର ଜାଲ ପକେଇ ନାହାନ୍ତି, ବୁଦ୍ଧିର ଜାଲ ପକେଇ ନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣମାନେ କେବେ ବି ଗର୍ବ କରନ୍ତୁ ନାହିଁ। ସେହି ମହାସାଗରରେ ଥିବା ମାଛ ଗୁଡ଼ିକକୁ ଯେପରି ମହାଜାଲ ଦ୍ୱାରା ଟାଣି ଆଣନ୍ତି ବାହାରକୁ, ସେହିପରି ମହାଜାଲ ସେହି ସମୟରେ ପକାନ୍ତୁ। ଜଣେ ମନୁଷ୍ୟ ମଧ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଯେପରିକି ଖସି ନ ଯିବେ, ସେହିପରି ଶକ୍ତିଯୁକ୍ତ ଝାଲ, ଜ୍ଞାନଯୁକ୍ତ ଝାଲ, ଆତ୍ମିକ ଯୁକ୍ତ ଝାଲ, ଧାର୍ମିକତା ଝାଲ, ବିଶ୍ୱାସର ଝାଲ ଆପଣମାନେ ସେହି ସମୟରେ ପକାନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୋର କହିବାର କୌଣସି ଯଦି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରନ୍ତୁ, କାରଣ ମୋର କହିବା ହେଉଛି ଏହା। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବା ବ୍ୟକ୍ତିମାନଙ୍କ ପ୍ରତି ଅଧିକର ଅଧିକ ଆଶୀର୍ବାଦ କରିବା ସହ ସେହି ସମସ୍ତ ବରଦାନ, ଆଶୀର୍ବାଦ, ଅନୁଗ୍ରହ ପ୍ରଦାନ କରନ୍ତୁ। ଏହା ଭିକ୍ଷା କରି ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ପିତା, ଆମିନ୍।